ପ୍ରୋଗ୍ରାମ 12 ତାରିଖ ହେଲେ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି? ଆଡଭାନ୍ସ 2-3 ମାସ ଆଗେ ହୁଏ ନା? 2-3 ମାସ ଆଗରୁ ନା। ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ। ବେଶୀ ଜଣାଥିବ ଆମେ। ତ ବୁକିଂ ନଥାଏ ଡେଟ୍। ତାଙ୍କର ଯୋଉ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ? ମୁଁ କରେନି, ସାଙ୍ଗ କରେ ମୋର, ହଁ। କେମିତି ତାଙ୍କୁ ପରାମର୍ଶ ନେଇକରି କରନ୍ତି? ହଁ, ଆଉ ବିନା ଯଦି ହ୍ୟୁମାନ ସାଗର ଚାହିଁବନି ଗୀତ ଗାଇବାକୁ, ସେମିତି ଆଜ୍ଞା କେମିତି ହବ? ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ। ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲେ? 2 ବର୍ଷ ହବ। 2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା? ହଁ, ଘର ଲୋକ କୋଉଠି ଥିଲେ ସେତେବେଳକୁ? କୋଉଠି ଥିଲେ? ମେଡିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି, ସେ କେଇଥର ଯାଇଛନ୍ତି ମେଡିକାଲ ପୁଅକୁ ନେଇକି? ପୁଅ ତିନିଟା ବ୍ଲଡ ନେଇଛି, ସେ କେବେ ଦେଇ କିଏ କହୁଛି ମିଛ? ହଁ, କିଏ କହୁଛି ମିଛ? ସେ ଯୋଉ ମାଉସୀ ନୁହଁ, ସେ ତାଙ୍କୁ ଡାକିଲେ, ତାଙ୍କୁ ପଚାରିଲେ ପୁଅକୁ କଣ ହେଇଥିଲା, ପୁଅର କଣ ପ୍ରୋବ୍ଲେମ ଥିଲା। ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କୁ ଟିକେ ପଚାରନ୍ତୁ ପୁଅର କଣ ପ୍ରୋବ୍ଲେମ ଥିଲା, ଡିଜିଜ କଣ ଥିଲା, ଟିକେ ପଚାରନ୍ତୁ। ଟିକେ ପଚାରିବେ ତାଙ୍କୁ। ବ୍ଲଡ ହିମୋଗ୍ଲୋବିନ କେତେ ଥିଲା? ଡାକନ୍ତୁ, ସେ ମାଉସୀ ବି ଡାକନ୍ତୁ, ସେ ଯୋଉ କହୁନାହାନ୍ତି। ଯେ ଆପଣ ମାନେ ତାଙ୍କୁ ୟୁଜ କରିଛନ୍ତି। କଣ ୟୁଜ କରି? ଓହୋ। ତାଙ୍କ ପଇସା ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି। ଆଜ୍ଞା। ପଇସା ଆମ ପାଖରେ କିଛି ପଇସା ନାହିଁ, ପଇସା ନାଇଁ, ବ୍ୟାଙ୍କ ଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ କଣ କହିଲେ? କଣ କହିଲେ? ତାଙ୍କ ମା ସ୍ତ୍ରୀଙ୍କ କହିଲେ ନାଁରେ। ହଁ? ଯେ ବର୍ତ୍ତମାନ ହ୍ୟୁମାନର ଯେତିକି ପଇସା ଅଛି, ସେ ସବୁ ପଇସାକୁ ଏମାନେ ରଖିଦେବାକୁ ଷଡ଼ଯନ୍ତ୍ର ରଖି, ଗୋଟେ ମିନିଟ୍, ଗୋଟେ ମାରିଦେବାକୁ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଯୋଉ ଯେକୌଣସି ପ୍ରୋଗ୍ରାମ ଯିଏ କରିଛନ୍ତି, ମାନେ ଯୋଉ ଅର୍ଗାନାଇଜର ଯିଏ ଥିଲେ, ତାଙ୍କୁ ବି ପଚାରେ ପେମେଣ୍ଟ କାହା ହାତକୁ ଦିଆହବ, ହ୍ୟୁମାନ ସାଗର ଆକାଉଣ୍ଟ କେତେ ଟଙ୍କା ଅଛି ସେ ଦେଖିବେ। ଯଦି ପ୍ରୋଗ୍ରାମ ପଇସା ରଖୁନୁ, ହ୍ୟୁମାନ ସାଗର ପ୍ରୋଗ୍ରାମ ପଇସା ନେଇନି, ପ୍ରୋଗ୍ରାମ କରିଛି ପଇସା ନେଇନି, ତାହେଲେ ଆକାଉଣ୍ଟ ଚେକ୍ ଚାକୁ। ହ୍ୟୁମାନ ସାରଙ୍କର ଆକାଉଣ୍ଟ କିଏ ସମ୍ଭାଳୁଥିଲା? ସେ ନିଜେ। ନିଜେ। ସେ ନିଜେ ନିଜେ। ପଚାର ସେଟା। ନିଜେ। ବ୍ୟାଙ୍କ ବାଲା କଣ ଆମ ଦେଖି ଦିଅନ୍ତୁ, ବ୍ୟାଙ୍କ ବାଲା ପଚାରି ଦିଅନ୍ତୁ। ଘରେ ଛଅଟା ଚାକର, ଛଅଟା ଚାକର। ପରିଚୟ ଟିକେ। ସେଇ ଭଉଣୀ, ତାଙ୍କ ଯୋଉ ମୋ ଭଉଣୀ। ତାଙ୍କ ଯୋଉ ସେ ପିଏ ଯୋଉ କହିଲେ। ପିଏ ନାଁ ଦଉନାହାନ୍ତି, ମୁଁ ତାଙ୍କ ଭଉଣୀ। ଆଜ୍ଞା, ଛଅଟି ଚାକର। ଛଅଟା ଚାକର ଅଛନ୍ତି, ଛଅଟା ଚାକର। ଛଅଟା ଚାକରକୁ ପଚାରି ଦେବେ ତାଙ୍କ ଆକାଉଣ୍ଟ କିଏ ସମ୍ଭାଳୁଥିଲା, ପଇସା ସବୁ କିଏ ଦିଏ। ପାଖରେ କିଏ ରୁହେ? ପାଖରେ କିଏ ରୁହେ? ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ବାନ୍ଧବ କେହି ପାଖରେ ନଥିଲେ? କେହି ଆଜ୍ଞା, ନାହାନ୍ତି। ମେଡିକାଲ ତ ଆମେ ସେ ନେଇଯାଉ। ଯୋଉ ଆସିକି ଭଦ୍ରଲୋକ ଏବେ ସବୁ ମୁଁ ଦେଖୁନାହାନ୍ତି। ଫ୍ୟାମିଲି ଗାର୍ଡିଆନ, ମୁଁ ପଢୁଥିଲି ମେଡିକାଲ। ମାଉସୀଟା ନୁହଁ, ସେ ରାତି ଯାକ ମେଡିକାଲ ଫ୍ୟାମିଲି ଗାର୍ଡିଆନ ମୁଁ ରାତି ଯାକ ପଢୁଥିଲି। ଅନିଦ୍ରା ହେଇକି ରାତି ମୋ ଅନିଦ୍ରା ଭାଇ ଆମେ। ଆଉ ଏ ଭାଇ କଣ ମୋର। ସ୍ୱାର୍ଥ ରହିଛି ସେ ଆପଣ 6ଟା ଯାକ ଆଜ୍ଞା। ଅଭିଯୋଗ କାହିଁକି ଆଣୁଛନ୍ତି ଏମିତି? ମାନେ ଆମେ ଜାଣିଛି। ଯେହେତୁ ଅର୍ଗାନାଇଜର କରୁଛୁ ଆଉ ଆମକୁ ଆଣୁଛନ୍ତି, ସେଇଟା ହେଲା ମେନ୍ ପଏଣ୍ଟ। ଆଉ କିନ୍ତୁ ଏ ମାସରେ ସାଗର ଭାଇ କହିଥିବାରୁ ଚାରିଟା ମାତ୍ର ପ୍ରୋଗ୍ରାମ ଆମର ରହିଛି। ଏଠି କହିବାର ସେ କିଛି ବି ବଡ ଆବଶ୍ୟକ ବଡ ନାହିଁ। ପ୍ରୋଗ୍ରାମ ରହିଛି। ଗୋଟେ ଭୁବନେଶ୍ୱର ରହିଥିଲା, ଗୋଟେ ରାଉରକେଲା ରହିଥିଲା, ଆଉ ଗୋଟେ କୋଉଠି ଗୋଟେ ରମ୍ବା, ଥିଲା। ରମ୍ବା। ହଁ, ଚାରିଟା ପ୍ରୋଗ୍ରାମ ମାତ୍ର ସାଗର ଭାଇ କହିଲାଠୁ, ନହେଲେ ସାଗର ଭାଇଙ୍କ ଯୋଗୁ ଆମର ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯାଏ। ସେ କେବେ ସମ୍ଭାଳିବ? ସାଗର ଭାଇ ମନା କରିଦିଅନ୍ତି କି ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଡକ୍ଟରଙ୍କୁ କରିବିନି। ପଚାରିଦେବେ, ଆକ୍ଚୁଆଲି ପ୍ରୋବ୍ଲେମ କଣ ଡକ୍ଟର କହିପାରିବେ କଣ। ଆକ୍ଚୁଆଲି ଲୋକଙ୍କ ମାନେ ବ୍ୟାଙ୍କ ପ୍ରିଭିୟସ ବାଲା ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, ତା account କୁ କଣ ପ୍ରୋବ୍ଲେମ ହେଇଥିଲା, କଣ ହେଇଥିଲା, ଡକ୍ଟର ତାଙ୍କୁ କେତେ ଦିନ ହେଲାଣି ତାଙ୍କୁ ଡାକ୍ତରଖାନା ନେଇକି ଯାଉଥିଲେ 2 ବର୍ଷ ହେଲା ଆପଣ କହୁଛନ୍ତି? ହଁ, ମାସକୁ ଚାରିଥର ମୁଁ ନେଇ ଯାଇଥିଲି ବା, ମାସକୁ ଚାରିଥର। ରୋଗ ଥିଲା? ଆଗରୁ ତାଙ୍କର ଲିଭର ପ୍ରୋବ୍ଲେମ ଥିଲା, ଲିଭର ଭଲ ହେଇଥିଲା 2 ମାସ ତଳେ। ସେ ଯୋଉ ଆପଣ ଯୋଉ ମିଡିଆ ଅଛନ୍ତି ନା, ପାୱାର ତ ଆପଣ ଥିବ ନା, ତ ରିପୋର୍ଟ ତ ଦେଖିପାରିବେ। ରିପୋର୍ଟ ଦେଖନ୍ତୁ, 2 ମାସ ତଳେ ତାଙ୍କ ଲିଭର ପ୍ରୋବ୍ଲେମ କଣ ଥିଲା? ନର୍ମାଲ ଥିଲା ଆଜ୍ଞା, ଜଣ୍ଡିସ୍ ମାଇଲ୍ଡ ଥିଲା। ଏମ୍ସ କର୍ତ୍ତୃପକ୍ଷ ଯାହା ଏମ୍ସ ଆସିବା ପୂର୍ବରୁ। ଡକ୍ଟର ମାନେ କହୁଛନ୍ତି, ଆପଣ ମାନେ ତାଙ୍କୁ ବହୁତ ଲେଟରେ ଆଣିଲେ। ଲେଟ୍ରେ ଆଣିଲେ ଆଜ୍ଞା। ଏଇଟା ସେ ଶୁଣନ୍ତୁ, ମେଡିକାଲ ଧନ୍ଦା, ମେଡିକାଲ ଜିନିଷ ତ ମେଡିକାଲ ନଲେଜ ତାଙ୍କର ଅଧିକା ଥିବ। ତ ସେଠି ଯୋଉଠି ଲୋକ ଥିଲେ, ସେଠି ଲୋକ ସେଠି ଆସିଲା ବେଳେ ଲୋକ ଉଠିକି ବସି ଚାଲି ଚୁଲି ସବୁ କରୁଥିଲା। ସେଠିକା ହସ୍ପିଟାଲ କ୍ୟାମେରା ବି ଆପଣ ଦେଖନ୍ତୁ। ସେ ଲୋକ ଭାଇକି ତ ଆମେ ଉଠେଇକି ଷ୍ଟ୍ରେଚରରେ ବସିଲୁ। ଭାଇ ସେଠି କହିଲେ, ମୁଁ କଣ ପେସେଣ୍ଟ? ମୁଁ ପେସେଣ୍ଟ, ମୁଁ ଉଠିକି ବସିବି। ସେ ଏଠି ବି କ୍ୟାମେରା ଲାଗିଥିବ, ଭାଇ ଉଠିକି ବସିକି ଷ୍ଟ୍ରେଚରରେ ବସିକି ଯାଇଛନ୍ତି। ଆପଣଙ୍କ ଆଇସିୟୁ ଭିତରେ, ୟେଲୋ ରୁମ୍ ଭିତରେ ବି ଭାଇ ଉଠିକି ବସିଛନ୍ତି, କଥା ହେଇଛନ୍ତି। ସେ ନର୍ସ ମାନଙ୍କୁ କ୍ୟାମେରା ଥିବ, ଦେଖି ଦିଅନ୍ତୁ। ଭଲ ଥିଲେ ଆଜ୍ଞା। ଭାଇ, ତାଙ୍କ ମା କାହିଁକି ମେନ୍ ପ୍ରୋବ୍ଲେମ ଏଇଆ ହେଲା ଭାଇଙ୍କର ଆମର ଆଜ୍ଞା। ମା କହୁଛନ୍ତି ମୋ ଜୀବନ ପ୍ରତି ବିପଦ ଅଛି ବର୍ତ୍ତମାନ। ଜୀବନ ପ୍ରତି ବିପଦ ଆଜ୍ଞା। ଗୋଟେ କମ୍ଫରି ବି ଇନଫେକ୍ସନ। ବାଇଟରେ ବର୍ତ୍ତମାନ କହୁଛନ୍ତି ମୋ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। କାହା ପ୍ରତି? କିଏ କାହା ପ୍ରତି, ସେ ଜିନିଷଟା କାହା ପ୍ରତି ବିପଦ ଆମେ ତ ଜାଣୁ ନା। ତାଙ୍କୁ ଗୋଟେ ପଚାରି ଦିଅନ୍ତୁ କିଏ କାହା ପ୍ରତି ବିପଦ ଅଛି। 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଇ କହିଲେ? ମୁଁ ଭାଇକି ମେଡିକାଲ ନେଇକି ଭାଇକି ଦେଖାଉଥିଲି 2 ବର୍ଷ ହବ। ଯେତେବେଳେ ଭାଇଙ୍କର ଲିଭର ପ୍ରୋବ୍ଲେମ, ଭାଇ ଆମ ହସ୍ପିଟାଲରେ ଥିଲେ। ମ୍ୟାନେଜର କିଛି ନୁହଁ, ସାଙ୍ଗ ଗୋଟେ ମୋ, ସେ ମୋ ବଡ ଭାଇ, ମୁଁ ତାଙ୍କ ସାନ ଭାଇ। ସେଠି ଥିଲେ କେହି ଯେମିତି ଅଶ୍ୱିନୀ ଗଲେ। ସବୁବେଳେ ହେଇଯାଇଛି। କିଛି ଆଜ୍ଞା, ଆପଣ ରିପୋର୍ଟ ଦେଖନ୍ତୁ ଆଜ୍ଞା। 2 ମାସ ତଳେ ଆପଣ ମିଡିଆ ଅଛନ୍ତି, ଆପଣ ପାୱାର ଥିବ। 2 ମାସ ତଳେ ରିପୋର୍ଟ ଦେଖନ୍ତୁ, ଲିଭର ପ୍ରୋବ୍ଲେମ ନର୍ମାଲ ଥିଲା ଆଜ୍ଞା। କିଛି ବଡିରେ କିଛି ଇନଫେକ୍ସନ ନଥିଲା। ଘୋଷଣା କରୁନଥିଲେ ତାଙ୍କ ଘର ଲୋକ।